ବର୍ଷ କରୋନା ମହାମାରୀ ପରେ ଏବେ H3N2 ଭୂତାଣୁ ଦେଶରେ ବ୍ୟାପିବାରେ ଲାଗିଛି। ପଶ୍ଚିମବଙ୍ଗ, ମହାରାଷ୍ଟ୍ର, କର୍ଣ୍ଣାଟକ ସମେତ ଅନ୍ୟ ରାଜ୍ୟରେ ଭୂତାଣୁ ଇନଫ୍ଲୁଏଞ୍ଜାର ଏ ସବ୍ ଭାରିଆଣ୍ଟ H3N2 ଭୂତାଣୁରେ ଲୋକେ ପୀଡ଼ିତ ହେବା ସହ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। H3N2 ପୀଡ଼ିତ ହେଉଥିବା ଲୋକଙ୍କଠାରେ ଥଣ୍ଡା, କାଶ, ଜ୍ୱର, ଗଳାରେ କଫ ଜମିବା, ଦେହ ଦରଜ ଭଳି ରୋଗ ଦେଖିବାକୁ ମିଳୁଛି। କିନ୍ତୁ ସାଧାରଣ ଥଣ୍ଡା, କାଶ, ଜ୍ୱରଠୁ ଏହା ଅଧିକ ସମୟ ଧରି ଶରୀରରେ ରହୁଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଇନଫ୍ଲୁଏଞ୍ଜା ଏର ଅନ୍ୟ ସବ୍ ଭାରିଏଣ୍ଟ ଅପେକ୍ଷା H3N2 ସବ୍ ଭାରିଏଣ୍ଟରେ ଅଧିକ ଲୋକ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି। ଇଣ୍ଡିଆନ୍ କାଉନ୍ସିଲିଂ ଅଫ୍ ମେଡିକାଲ ରିସର୍ଚ୍ଚ ICMR ପକ୍ଷରୁ ଏନେଇ ଜନସାଧାରଣଙ୍କୁ ସତର୍କ କରାଯାଇଛି। H3N2 ଫ୍ଲୁ ବ୍ୟାପୁଥିବାରୁ ଅଧିକ ଲୋକେ ହସ୍ପିଟାଲରେ ଭର୍ତ୍ତି ହେବେ ବୋଲି ICMR ପକ୍ଷରୁ ଆକଳନ କରାଯାଇଛି। ବିଶେଷଜ୍ଞ ଡାକ୍ତର ରଣଦୀପ ଗଲେରିଆ କହିଛନ୍ତି H3N2 ଭୂତାଣୁରେ ପ୍ରତିବର୍ଷ ଏହି ସମୟରେ ଅଧିକ ଲୋକ ପୀଡ଼ିତ ହୁଅନ୍ତି, କିନ୍ତୁ ଏହି ଭୂତାଣୁ ଏବେ ବ୍ୟାପିବାରେ ଲାଗିଛି। କରୋନା ମହାମାରୀ ପୂର୍ବରୁ H1N1 ଭାଇରସ୍ ଦେଖିବାକୁ ମିଳିଥିଲା, ଯାହାକୁ ସ୍ୱାଇନ୍ ଫ୍ଲୁ ବୋଲି କୁହାଯାଏ। ତେବେ H3N2 ଭୂତାଣୁ ଏବେ ବ୍ୟାପୁଛି। ଏହା ସାଧାରଣ ଇନଫ୍ଲୁଏଞ୍ଜା ଅର୍ଥାତ୍ ସାଧାରଣ ଥଣ୍ଡା, ଜ୍ୱର, କାଶ ବୋଲି କହିଛନ୍ତି ଡାକ୍ତର ଗୁଲେରିଆ। କୋଭିଡ୍ ଭଳି ଏହି ରୋଗ ବ୍ୟାପୁଥିବାରୁ ଲୋକଙ୍କୁ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ଗୁଲେରିଆ।